श्री मनस्त्री सचिदानंद आनंद कुंद अर्थत्र आनंद बंगर पूजा प्रति अर्थे सर्वे बोल प्रेम से आनंद सागरे कबार हरि हरि Hey!
Yeah.
बड़ो भाई ओडिशा रा गर्व गौरव ओडिसी जहां पई सारा विश्व रो मान सम्मान उच्चर रही छी आसंत से अभिराम प्रवंश लेखर कवि धड़ी ओडिसी सुनि सखी मुरली वाली की रंगे सखी मुरली वाली की रंगे आ होई छी कि आ अंगे जहां रे सजानी नीति बांचा बोटिया जहां रे सजानी नीति बांचा बोटिया ترجمة نانسي قنقر.
ولكن هناك
ولكن يجب ان يكون هناك
ପଦ୍ମଶ୍ରୀ ସମ୍ମାନଟା ବେଶୀ ବଡ଼ ସେ ଅନ୍ତର୍ଯ୍ୟାମୀ ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ ସେହି ଅନ୍ତର୍ଯ୍ୟାମୀ ବାବା ବଳିଆଙ୍କ ନିକଟରେ ଜଣେ ଭଗତ ଆଜି ପହଞ୍ଚୁଛି ପରେ କେଉଁ ଗୁଣର ଅଧିକାରୀ ହେଲେ ଜୀବ ଭଗତ ରୂପରେ ବିବେଚିତ ହେବ ଜଗତ ଠାକୁର ଅଭିରାମ ପରମହଂସ ଦେବ ଗୋଟାଏ ପଦ ଲେଖିଲେ କଣ ଲେଖିଲେ ବୋଲେ ପ୍ରଭୁ ମନ୍ଦେ କହିଲେ ବନ୍ଧୁ ତବ ସ୍ନେହ ମୋହି ଭୁଲି ନ ପାରି
ଆପଣଙ୍କ ସ୍ନେହକୁ ମୁଁ ଭୁଲି ପାରିବି। ଭକ୍ତ କେତେବେଳେ ଚାହେଁ ନା ପ୍ରଭୁଙ୍କ ଅଙ୍ଗରେ ବିଲୀନ ହେବା ପାଇଁ। ସବୁବେଳେ ଭଗବାନଙ୍କ ସହିତ ସେ ନିରାଖେଳା କରିବାକୁ ତାର ଇଚ୍ଛା ଥାଏ। ତେଣୁ କହିଲା ପ୍ରଭୁ ମୋତେ ଏଇ ମୁକ୍ତି ଦିଅ।
جمال بطو لما تسوي لك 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 مرتب مستر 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 انا اقول لك ترجمة
श्री नीलाचल निकटतल पलागायक परिषदर 45 तम ए महासम्मेलन महाउत्सव पूज्यपाद बाबा बळियांगर आश्रम रे अनुष्ठित होउछि ए उत्सव परिवेशन करथिबा ओडिसा सुनाम धन्या पलागायिका गायिका सम्राज्ञी निरुपमा पंडा महोदयांगर पलारे मुग्ध होइ गायक कल्लोल श्री संतोष पटनायक जी की परिषदर सभार संयोजक अच्छा अध्यक्ष जनीर एवं गायक उज्जवल विजय ओझा 50-50 उभय मुद्रा प्रदान कर युकेश टीवी आउ आपण मानकर त्रिशक्ति भक्ति सुना जहाँ को आम भिन्न भिन्न क्रम परिषद मान्यता देखिए मान्यपुत्र प्रदान कर ये उभय चैनल तरफ एक समुद्र प्रदान करा जय जगन्नाथ समस्त को पाई बाबा को निकट आपको निवेदन के अपन कर समस्त को मंगल विधान कर सारे बोलन देखो बार କାହାରି ପାଇଁ ଯେ ଆମର ଟେକିବାର କ୍ଷମତା ମୋ ନିକଟରେ ନାହିଁ ହେ ଧନରେ ଚକଲା ପୁନା ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହୁଛନ୍ତି କହିଲେ ପରେ ପ୍ରେମର ସଂଜ୍ଞାକୁ ନିରୂପଣ କରିବା ପାଇଁ ପ୍ରେମ ଭାବ ଭାବକୁ ବ୍ୟକ୍ତ କରିବାର କ୍ଷମତା କାହାରି ନାହିଁ ତାହେଲେ ପ୍ରେମ କେତେବେଳେ ସୃଷ୍ଟି ହୁଏ ବାଲିଆ କୁଳ ତିଳକ ଅଭିମନୁ ସାମନ୍ତ ସିଂହାର ବିଦଗ୍ଧ କବି ଓଡ଼ିଆ ଏ ଯାଜପୁର ଜିଲ୍ଲାର ଗୌରବ କାହିଁ ସାରା ଉତ୍କଳର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ଚିର ନମସ୍ୟ ଗୋଟାଏ ପଦ ଲେଖି ଦେଉଛନ୍ତି ପ୍ରେମ ଭାବ କେତେବେଳେ ସୃଷ୍ଟି Oh!
କୃଷ୍ଣ କଥା ମୋ କର୍ଣ୍ଣରେ ସଦା ସର୍ବଦା ଶୁଣୁଛି ହେଲେ ମତେ କୁହନ୍ତି ସେ ତ ଭଗତଙ୍କର ଧନ ଧନ କେଉଁ କର୍ମର ତାକୁ ବାନ୍ଧି ହବ ଦୁତି ହସିଲେ ହେଲେ ପଚାରିଲ ପ୍ରେମ ଗାହୁଁ ପ୍ରେମ ଧନ ବୋଲି ଯାହା ବିରକ୍ତି ମାନେ ରାଧା କହୁଛନ୍ତି ଦୁତିଙ୍କୁ ଦୁତି ମତେ କହନି ଗୋଟେ କଥା ମୁଁ ଶୁଣିଛି ପ୍ରେମ ବୋଲି ଗୋଟେ ଧନ ଅଛି ସେ ପ୍ରେମ ଧନଟା କେମିତିକା ହେଲେ ପ୍ରେମ ଧନ ବୋଲି
جاي جگنات مطي قرية قلعا تلس اي سنگتر مقدح برمحاگر جن درخيا بائق قلعبادا سرباس چسوئي 50 تي بھارتی مدرہ بدار کر چندی جاي جگنات No!
Hey, it's
Yeah, sorry.
Oh,
ପିଲାଟିର କଣ୍ଠଟି ଅତି ସୁନ୍ଦର ଯାହା ଆମେ ତାକୁ ଧନ୍ୟବାଦ ଜଣାଉଛୁ ଶୀତ ବିଜାରାତ୍ରୀ ଲୋକମାନଙ୍କୁ ଆପ୍ୟାୟିତ କରୁଛି ତାକୁ ଧନ୍ୟବାଦ ଜଣାଉଛୁ ଆମେ ଏଠି ସାରିବା ଆପଣଙ୍କର ନିର୍ଦ୍ଦେଶରେ ଆମେ ସାରିବା ହଁ ଯା ଆମ ପାଖରେ ଆଚ୍ଛା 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 ହଉ ହଉ ନାଇଁ କୃଷ୍ଣ ଈଶ୍ୱର ରସ ଉପରେ ମିଶ୍ର ନଦିଆ ଟିକେ ହବ ନା କୃଷ୍ଣ ପ୍ରେମ ରସରେ ଆଜି ଗାୟକ ସାମଗ୍ରୀ ନିରୁପମା ପଣ୍ଡା ଆପଣମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ରଖିଲେ ଭଗବାନ କୃଷ୍ଣ ଉପରେ ଆଜି କହିଛନ୍ତି ତେଣୁ କୃଷ୍ଣ କ'ଣ ଆପଣମାନେ ଜାଣିବେ ସେଇଥିପାଇଁ କୃଷ୍ଣଙ୍କର ପାଦକୁ ବଦଳ କରନ୍ତି କୃଷ୍ଣ ହେ ପଦ୍ମ ପାଦ ଦେଖ କୃଷ୍ଣ ହେ କୃଷ୍ଣ ହେ ପଦ୍ମ ପାଦ ଦେଖ କୃଷ୍ଣ ହେ ପଦ୍ମ ପାଦ ଦେଖ କୃଷ୍ଣ ହେ ପଦ୍ମ ପାଦ ଦେଖ ତୁମରି ବିରତି ତୁମରି ବିରତି ତୁମରି ବିରତି ତୁମରି ସମ୍ପୂର୍ଣ୍ଣ ସାହାଯ୍ୟ ହରିବଲ ହୋଇଛି